ବର୍ତ୍ତମାନ ଯୋଉ ସରକାର ଆସିଛି ବିଜେପି ସରକାର ସବୁ 2 ବର୍ଷ ଭିତରେ କଣ ମାନେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଆଇନଶୃଙ୍ଖଳା ପରିସ୍ଥିତି, ନାରୀ ଅତ୍ୟାଚାର ଯାହା ସବୁ ବଢି ବଢି ଚାଲିଛି ତାକୁ ମଧ୍ୟ ବିଷୟରେ ଆଲୋଚନା କରାହେଲା। ଦଳ ଭିତରେ ଯୋଉ ଅସୁବିଧା ଚାଲିଛି, ମନୋମାଳିନ୍ୟ ଚାଲିଛି, ସଂଗଠନ ତଳ ସ୍ତରରେ ସେଗୁଡା ତ କିଛି ଆଲୋଚନା କରିବା କଥା ନାହିଁ, କିନ୍ତୁ ଏସ୍ଆର୍ ଯୋଉଟା ହେଇଛି ତା ବିଷୟରେ ମଧ୍ୟ ଆଲୋଚନା କରାହେଲା। ଯେମିତି ଜନସାଧାରଣ ମାନେ ଭଲ ଲୋକମାନଙ୍କ ନାଁ କଟିବନି, କଟିବା ପାଇଁ ମଧ୍ୟ ସୁଯୋଗ ମିଳିବ। କାରଣ ଏଇଟା ଚାହୁଁଛି ବିଜେପି ସରକାର ଚାହୁଁଛି ଯେ ବହୁତ ଲୋକ ନାଁ କାଟିଦେବା ପାଇଁ, ସେଟା ବନ୍ଦ କରିବା। ଗଞ୍ଜାମରେ ଯୋଉ ନେତାଙ୍କ ଭିତରେ ପଡୁନି, ସଂଗଠନ ଦୁର୍ବଳ ହେଲାଣି, ବର୍ତ୍ତମାନ ପଡୁଛି, କିଛି ଅସୁବିଧା ନାହିଁ। ଗଞ୍ଜାମ ବର୍ତ୍ତମାନ ପଡୁଛି। ଆପଣ ନିଜ ଅସୁବିଧା କହିଲେ, ଗଞ୍ଜାମ କଥା କହିଲେ? ଆଉ ଗଞ୍ଜାମ କହିଲି। କଣ କହିଲେ ନବୀନ? ଜିଲ୍ଲା ଯିବେ, ବୁଲିବେ? ଜିଲ୍ଲା ବୁଲିବା କଥା ନାହିଁ, ମାନେ ବିଷୟ ମୁଁ କହିଲି ଗଞ୍ଜାମ ଜିଲ୍ଲାରେ ଯୋଉ ନାରୀ ଦୁଷ୍କର୍ମ, ନାରୀ ଅତ୍ୟାଚାର ବଢି ଚାଲିଛି, ଲୋକମାନେ ଆପଣ ଆଉଥରେ ମନ ପକେଇଲେଣି। 2038 ମସିହାରେ ପୁଣି ଯଦି ହବ ନିର୍ବାଚନ, ବିଜେଡି ବିପୁଳ ସଂଖ୍ୟାରେ ଭୋଟ ପାଇବ। ଲୋକେ ବି ଅନୁତାପ କରିସାରିଲେଣି। ନୂଆ କଥା କଣ, ଆସନ୍ତା ପଞ୍ଚାୟତ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା, ତା ଉପରେ ନବୀନ ବାବୁ ବାର୍ତ୍ତା ଦେଲେ। ଆପଣଙ୍କୁ ଯୋଉ ଟିକେ ଡିଫେକ୍ଟ ରହିଯାଇଛି କିଛି କିଛି ଜାଗାରେ ପରିଚାଳନା ସଂଗଠନକୁ ନେଇକି, ସେ ନେଇ କିଛି ଆଲୋଚନା ହେଲେ କେମିତି ସଜଡା ଯିବ? ସେ ଉପରେ ସମସ୍ତଙ୍କର ମତ ଦେଲେ, ନିଜର ଜିଲ୍ଲା ଉପରେ ମତ ଦେଲେ। ପୁରା କ୍ଲିୟରଲି ଇଂଲିଶରେ ବୁଝେଇ ଦେଲେ କି ମ୍ୟାନେଜମେଣ୍ଟ କୋଉଟା କୋଉଠି ଫେଲୁଅର ଥିଲା, ଏମିତି କିଛି ପୁରା ଭୁଲ ମ୍ୟାଡାମ। ଏସବୁ ନାହିଁ, ନିଶ୍ଚିନ୍ତ ଭାବରେ ମୁଁ ନିଜର ବକ୍ତବ୍ୟ ରଖିଲି। ଆଉ ନବୀନ ବାବୁଙ୍କୁ ଯାହା ମତେ କହିବାର ଥିଲା ମୁଁ ପ୍ରାଞ୍ଜଳ ଭାବରେ କହିଲି। ନବୀନ ବାବୁ କହିଲେ ଯେ if your father would have been alive, you would have been very proud of you. ସେୟା କହିଲେ ସାଙ୍ଗଠନିକ ଉପରେ କେମିତିଆ ସମସ୍ତଙ୍କ ଭିତରେ କୋଅର୍ଡିନେସନ ବଢୁ, ସମସ୍ତଙ୍କ ଭିତରେ डिजिटल मीडिया को केमती स्ट्रांग करा जाऊ, ऑपोजिशन पार्टी फेक नैरेटिव को केमती काउंटर करा जाऊ, ता ऊपर नहीं चर्चा। हाँ, पंचायत निर्वाचन तो सी निजे उठेले। पंचायत निर्वाचन में आपण माने सब प्रस्तुत रहंतु, आपण माने लड़न। बीजेडी काउंटर करिवे, बीजेडी तो काउंटर कोन, हम तो 52 एमएलए 50 एमएलए अछु, कोन काउंटर कोन करिवे? कोऑर्डिनेशन ओटे बढ़िया दरकार। ना कोऑर्डिनेशन सब ठीक अछि। दल गोटे बड़ चिंतार कारण नेता छाड़ुଛନ୍ତି, सांसद नेता शुणु, जेबे चंद्रबाबू नायडू इलेक्शन हारि जाइए 30 विधायक भी छाड़ी नेता जी जार निजर स्वार्थ आप देखुं 2014 पर भारतर जो परिस्थिति समस्ते निजर कौन निजर स्वार्थ जी जा छाड़ कौन चर्चा है कि आम जान ना सी किसी